କଟକ ସହରରେ ଶୋଭା ପାଉଛି ଆଦିବାସୀ ଓ ଜନଜାତିଙ୍କ ଚାଲିଚଳଣୀ ଓ ସଂସ୍କୃତିର ଫଟୋଚିତ୍ର। ଏ ହେଉଛି କଟକ ମ୍ୟାରିଟାଇମ୍ ମ୍ୟୁଜିୟମରେ ପ୍ରଦର୍ଶିତ ହେଉଥିବା ଫଟୋ। ଏହାକୁ ପ୍ରସ୍ତୁତ କରିଛନ୍ତି ବଲାଙ୍ଗୀରର ଝିଅ ଓ କଟକର ବହୁ ନମିତା ସାହୁ। ପିଲାବେଳୁ ଚିତ୍ରକଳା ପ୍ରତି ରୁଚି ରଖିଥିବା ନମିତା ଆଜି ତାଙ୍କ ରଙ୍ଗ ତୁଳି ମନରେ ସୃଷ୍ଟି କରିଛନ୍ତି ଅନେକ ଜୀବନ୍ତ ଛବି, ଯାହା କେବଳ ଆଦିବାସୀମାନଙ୍କ ଉପରେ ପର୍ଯ୍ୟବେସିତ। ଆଦିବାସୀମାନଙ୍କ ଗତିବିଧି, ଚାଲିଚଳଣି, ପୂଜା ପାର୍ବଣକୁ ନିଜର ଚିତ୍ରକଳାରେ ଜୀବନ୍ୟାସ ଦେଇଛନ୍ତି ନମିତା। ଚିତ୍ରକଳା ମଧ୍ୟରୁ 200ରୁ ଉର୍ଦ୍ଧ୍ୱ ଜୀବନ୍ତ ଚିତ୍ରକଳା କଟକ ନୌବାଣିଜ୍ୟ ସଂଗ୍ରହାଳୟରେ ସେ ପ୍ରଦର୍ଶିତ କରିଛନ୍ତି। ଏହି କଳା ମାଧ୍ୟମରେ ମୁଁ ପ୍ରକାଶ କରିବାକୁ ଚାହୁଁଛି, ଜଣାଇବା ପାଇଁ ଚାହୁଁଛି, ସାଧାରଣ ଜୀବନଯାପନ କରନ୍ତୁ, ତାଙ୍କ ଜୀବନଯାପନ ଶୈଳୀକୁ ଆମେ ଅବଲମ୍ବନ କରିବା। ଯେମିତି କଠିନ ପରିଶ୍ରମ ସେମାନେ କରୁଛନ୍ତି, ଆମେ ବି ଆମର ଫିଜିକାଲି କିଛି ଆମେ କରିବା, ଆଉ ତାଙ୍କର ଉନ୍ନତି ପାଇଁ, ତାଙ୍କର କେମିତି, ତାଙ୍କର ସବୁ ମାନସିକ ହଉ ଶାରୀରିକ ହଉ, ତାଙ୍କର କେମିତି ଉନ୍ନତି ହେବ, ତାଙ୍କ ସେମାନେ କେମିତି ଆମଠୁ ଆମ ଭଳିଆ ବେଟର ଲାଇଫ୍ ମେଣ୍ଟେନ୍ କରିବେ, ଆମେ ଚେଷ୍ଟା କରିବା। ଆଉ ତାଙ୍କ ସଂସ୍କୃତି ମରିଯାଉଛି, ସେଇ ସଂସ୍କୃତି କଳା ଆମେ ସବୁଆଡ଼ୁ ପ୍ରଚାର କରିବା ପାଇଁ ମୁଁ ଏଇ ଜିନିଷ ମାନେ କରିଛି। ପରିବାର କାମ ପରେ ସମୟ ବାହାର କରି ଏପରି ନିଆରା ଚିତ୍ରକଳା ଆଙ୍କିଥାନ୍ତି। ଏହି ଚିତ୍ରକଳାକୁ ଘର ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟବହାର ମଧ୍ୟ କରାଯାଇପାରିବ। କେବଳ ଚିତ୍ରକଳା ନୁହେଁ, ବିଭିନ୍ନ ରକମର ଅଦରକାରୀ ବୋତଲ, କାଠ କପ୍ ଏବଂ ଅର୍ଣ୍ଣାମେଣ୍ଟସ୍ ପ୍ରସ୍ତୁତ କରିଛନ୍ତି, ଯାହା ବେଶ୍ ଆକର୍ଷଣୀୟ ହୋଇଛି। ଆଦିବାସୀ ଜନଜାତିର ଚିତ୍ରକଳାକୁ ଖୁବ୍ ପ୍ରଶଂସା କରିଛନ୍ତି ବରିଷ୍ଠ ଚିତ୍ରଶିଳ୍ପୀ ରବି ରଥ। ସେ କହିଛନ୍ତି, ଯଦି ସରକାରଙ୍କ ପ୍ରୋତ୍ସାହନ ଏବଂ ନମିତାଙ୍କ ଚେଷ୍ଟା ଜାରି ରହିଲେ ସେ ଆହୁରି ଆଗକୁ ଯିବେ। ମୁଁ ଯାହା ଦେଖିଲି ଯେ ଟ୍ରାଇବାଲ ଏରିଆରେ ମଧ୍ୟ ଆମେ ଯଦି ଯାଇକରି ଏ ପ୍ରକାର ଆର୍ଟ ଖୋଜିବା, ତାହେଲେ ଏତେ ସଂଖ୍ୟକ ଚିତ୍ର ଗୋଟେ ଜାଗାରେ ମିଳିବା ହୁଏତ ସମ୍ଭବ ନୁହେଁ। ତାକୁ କଟକ ସହର, ଗୋଟେ ସଂସ୍କୃତି ସମ୍ପନ୍ନ ସହର, ସେଇଭଳି ଏକ ସ୍ଥାନରେ, ପୁଣି ଆମର ଆଜି ମେରିଟାଇମ୍ ମ୍ୟୁଜିୟମରେ ଯେଉଁ ପ୍ରଦର୍ଶନୀର ଆୟୋଜନ କରିଛନ୍ତି, ଏଇଟା ଖୁବ୍ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାକୁ ଭୁବନେଶ୍ୱର ତଥା ରାଜ୍ୟ ଏବଂ ରାଜ୍ୟର ବାହାରେ ମଧ୍ୟ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ରହିଛି। ମୁଁ ଆଶା କରୁଛି ଯେ ନମିତା ମ୍ୟାଡ଼ାମ୍ ତାଙ୍କୁ ଆଉ ଟିକିଏ ପରିଶ୍ରମ କରନ୍ତୁ, ଏକୁ ରାଜ୍ୟ ବାହାରକୁ ନିଅନ୍ତୁ, ଆମ ଦେଶ ବାହାରକୁ ନିଅନ୍ତୁ, ତାହେଲେ ଆମ ଦେଶର, ଆମ ରାଜ୍ୟର ଯେଉଁ ଏଇ କଳା ସଂସ୍କୃତି ତା'ର ମଧ୍ୟ ଗୌରବ ବଢ଼ିବ। ଯେଉଁଟାକି ମାନେ ଏତେ ବାଟ ସେମାନେ ଯାଇପାରୁନାହାନ୍ତି ନା, ମାନେ ହେଲା ଆମର କୋରାପୁଟ ହେଲା, ବଲାଙ୍ଗୀର ହେଲା, ଏସବୁ ଜିନିଷ ଯେମାନେ ସବୁ ଆଦିବାସୀ ଯେଉଁମାନେ ରହୁଛନ୍ତି, ଆମେ ହେଲେ କଟକ ଭୁବନେଶ୍ୱର ଲୋକ ହେଲେ ଏମାନେ ସେପଟେ ସେପଟୁ ଯାଇପାରିବେନି, ଏସବୁ ଜିନିଷ ଦେଖିକିରି କିଛି ହେଲେ ଇଏ କରନ୍ତୁ। ହେଲେ ଏହି ଅଭ୍ୟାସ ଓ ଚେଷ୍ଟା ଜାରି ରହିଲେ ସେ ଆଗାମୀ ଦିନରେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନିଜର ଛାପ ଛାଡ଼ିବେ, ଏଥିରେ ସନ୍ଦେହ ନାହିଁ। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।